ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ବୁଲିଯିବା ପୁରୀର ଶ୍ରୀ ଗୌରବିହାର ଆଶ୍ରମ, ଯାହାକୁ କି ଆମେ ସମସ୍ତେ ମାତା ମଠ ନାମରେ ଜାଣିଛନ୍ତି। ଏହି ଆଶ୍ରମକୁ ଯିବାକୁ ହେଲେ ଆମକୁ ପୁରୀରୁ ଲୋକନାଥ ମନ୍ଦିର ଦେଇ ଲୋକନାଥ ମନ୍ଦିରରୁ ପ୍ରାୟ 2.5 କିଲୋମିଟରରୁ 3 କିଲୋମିଟର ମଧ୍ୟରେ ଏହି ଆଶ୍ରମଟି ପଡ଼ିବ। ତେଣୁ ଆପଣମାନେ ଯଦି ଅଟୋରେ ଆସୁଛନ୍ତି, ଅଟୋବାଲାକୁ କହିଲେ ସିଏ ଆପଣମାନଙ୍କୁ ନେଇକି ଏହି ସ୍ଥାନରେ ପହଞ୍ଚିଯିବ, କୌଣସି ଅସୁବିଧା ହେବ ନାହିଁ। ତ ଏହି ଆଶ୍ରମଟିରେ ଭଗବାନଙ୍କର ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ଆପଣମାନେ ଦେଖିବାକୁ ପାଇବେ, ଯାହାକି ଅତ୍ୟନ୍ତ ସୁନ୍ଦର ଏବଂ ଚିତ୍ତାକର୍ଷକ ହୋଇଛି। ଏହି ମୂର୍ତ୍ତି ଗୁଡ଼ାକ ସତେ ଯେମିତି ଲାଗେ, ପୁରା ଜୀବନ୍ତ ପରି ଲାଗେ। ତେଣୁ ଏହି ମୂର୍ତ୍ତିର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋହର ହୋଇଥାଏ। ଶ୍ରୀ ଚୈତନ୍ୟଙ୍କର ଏହି ଆଶ୍ରମରେ ଅନେକ ଗୁଡ଼ାଏ ପ୍ରତିମୂର୍ତ୍ତି ଆପଣ ଦେଖିବାକୁ ପାଇବେ। ଯେପରି ଏଠି ଦେଖୁଛନ୍ତି, ରାମଚନ୍ଦ୍ରଙ୍କର ପାଦ ଧୌତ କରିଦେଉଛନ୍ତି ନାବିକ। ଏହିପରି ଅନେକ ପ୍ରକାର ମୂର୍ତ୍ତି ଆପଣମାନେ ଏହି ଆଶ୍ରମରେ ଦେଖିବେ। ଶିଶୁମାନଙ୍କ ପାଇଁ ମଧ୍ୟ ଏଠାରେ ଖେଳିବା ପାଇଁ କିଛି ବ୍ୟବସ୍ଥା ହୋଇଛି। ପୁରୀରେ ଦେଖିବାକୁ ଗଲେ ବହୁତ ଗୁଡ଼ାଏ ଆଶ୍ରମ ଅଛି, କିନ୍ତୁ ଏହି ମାତା ମଠ ଏକ ସ୍ୱତନ୍ତ୍ର ଧରଣର ରହିଛି, ଯାହାକି ବିଭିନ୍ନ ପ୍ରକାର ଦେବଦେବୀଙ୍କର ପ୍ରତିମୂର୍ତ୍ତିକୁ ଏଠି ସ୍ଥାନ ଦିଆଯାଇଛି, ଯାହାକି ଆମକୁ ବହୁତ ବଢ଼ିଆ ଲାଗିବ। ତେଣୁ ଯେତେବେଳେ ବି ଆପଣମାନେ ପୁରୀ ଆସିବେ, ନିଶ୍ଚିତ ଭାବରେ ସମୟ ବାହାର କରି ଏଠାକୁ ଆସନ୍ତୁ। ପ୍ରାୟ ବୁଲିବା ପାଇଁ ଆପଣଙ୍କୁ ଏଠି 1 ଘଣ୍ଟାରୁ 1.5 ଘଣ୍ଟା ସମୟ ଲାଗିଯିବ। ତେଣୁ ନିଶ୍ଚିତ ଭାବରେ ସମୟ ବାହାର କରିକି ଆସନ୍ତୁ, ଆଉ ଥରେ ବି ଏହି ସ୍ଥାନକୁ ବୁଲିକି ଯାଆନ୍ତୁ, ଦେଖିବେ ଏହି ଜାଗାଟି କେତେ ବଢ଼ିଆ ହୋଇଛି। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବା ଯୋଗୁଁ। ତେଣୁ ନିଶ୍ଚିତ ଭାବରେ ସମୟ ବାହାର କରି ଏଠାକୁ ଆସନ୍ତୁ, ବୁଲିକି